କହିଛନ୍ତି ବିଶ୍ୱନାଥ। ଏ ପୃଥିବୀ ଜଗତ ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି। ଶୂନ୍ୟରେ ନାମ ବ୍ରହ୍ମ ନିରାକାର, ତାଙ୍କର ଅଲେଖ ଧର୍ମ ଅଟଇ ସାର। ସୁକଲ୍ୟାଣ ଦେଇ କଲେ ମହାରୁଷି, ଅନନ୍ତ ବିଶ୍ୱମୟ କଲେ ଦୁନିଆଟି। ଭାବଚକ୍ର ରଖିଛନ୍ତି ବେଦ ବ୍ରହ୍ମା, ରୂପଚକ୍ର ରଖିଛନ୍ତି କରିବେ ମହିମା। ଧର୍ମଚକ୍ର ରଖିଛନ୍ତି କଲେ ନିରଞ୍ଜନ, ବେଦଚକ୍ର ରଖିଛନ୍ତି ଉତ୍ପତ୍ତି ମହିମା। ସକଳ ବାରତାମାନ ଦେଲେ ବ୍ରହ୍ମଦାନ, ନିରାକାର ନିରଞ୍ଜନ ନିର୍ବେଦ ମହିମା। ଜ୍ୟୋତି ଆଶ୍ରେ କର ତୁମ୍ଭେ ଲୟ କର ସିନା, ଏମନ୍ତ ମହିମା ଜାତ କରାଇ ଭକତି। ଭାବ ଚରଣରେ ରଖିଛନ୍ତି ଏ ଉତ୍ପତ୍ତି। ଜ୍ଞାନଦେବ ମହାରୁଷି ଆନନ୍ଦିତ ମନ, କେମନ୍ତ କରିଲେ ତାହା ଜାଣି ଜ୍ୟୋତି ବ୍ରହ୍ମ। ନିରାକାର ନିରଞ୍ଜନ ନିର୍ବେଦ ଗୋସାଇଁ, ଅଲେଖ ବ୍ରହ୍ମ ରୂପେ ଆଣିଛନ୍ତି ମହି। ଏମନ୍ତ ଭ୍ୟାଣମାନ କଲେ ଭାବଦେବ, କଲ୍ୟାଣ କରିଲେ ମହାରୁଷି ଜଗତର ବିଶ୍ୱନାଥ ଜ୍ୟୋତି। ଏମନ୍ତ ଭିଆଣ କଲେ କରିଲେ ଉତ୍ପତ୍ତି, ସଂସାରରୁ ସାର ମାୟା ଆଣିଛନ୍ତି ବୋହି। ନିରଞ୍ଜନ ନିରାକାର ନିର୍ବେଦ ହରି, ତାଙ୍କର ଚରଣ ଶକ୍ତି ଦେଲେ ବ୍ରହ୍ମଦାନ। ଜ୍ଞାନ ଶକ୍ତି ଦେଉଛନ୍ତି ଶ୍ରୀଗୁରୁ ଆପଣ, ରୂପ ଶକ୍ତି ଦେଉଛନ୍ତି ବେଦ ବ୍ରହ୍ମା ଜାତ। ନିରାକାର ନିରଞ୍ଜନ ଉତ୍ପତ୍ତିର ଫଳ, ଏମନ୍ତ ଦେଉଛନ୍ତି ଗୁରୁଦେବ କାଳ। ଯୋଗେଶ୍ୱର ଦେଉଛନ୍ତି ଶକ୍ତି ରୂପେ, ଜ୍ଞାନ ବେଦ ଦେଉଛନ୍ତି ଉତ୍ପତ୍ତି ଅନନ୍ତେ। ଲାଗିଅଛି ମହିପାଳ ଜଗତ କାହାଣୀ, ବିଚାରଣ କର ତୁମ୍ଭେ ରକ୍ଷା କର ବାଣୀ। ଶକ୍ତି ମହାରୁଷି ଦେଉଛନ୍ତି ଗୋଟି ଗୋଟି, ଆପଣ ମହିମା ଗୁଣ କେ କହିପାରିବ। ଜଗତ ଠାକୁର ବେଦ କରି ରକ୍ଷା ବେଦ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଉଛନ୍ତି ଦାନ। ଗୋଟି ଗୋଟି ଦେଉଛନ୍ତି ସକଳ ପୁରାଣ, କେମନ୍ତ ବିଚାର ତୁମ୍ଭେ କର ଭାବ ଋଷି। ଏହି ପରୀକ୍ଷାରେ ତୁମ୍ଭେ ଦିଅ ଗୋଟି ଆସି, ସକଳ ମହିମା ଜାତ କରିବ ଭିଆଣ। ଏମନ୍ତ ମହିମା ଜାତ ଲାଗିଅଛି ନାମ, ଉତ୍ପତ୍ତି ଅନନ୍ତ ତାହା କଲେ ବ୍ରହ୍ମଦେବ। ଜଗତ ଠାକୁର ତାହା କଲେ ଉତ୍ପତ୍ତି ଫଳ, ବିଚାରିଲେ ମନ ବ୍ରହ୍ମା ଲଗାଇଛି ଲୟ। ଜ୍ଞାନରେ ଯେ ବିଚାରିଲେ ମହାଯୋଗ କାଳ, ଶକ୍ତି ରୂପେ ବିଚାରିଲେ ଦେବ ମହାଦେବ। ଏହି ନିରଞ୍ଜନ ପାଦ ହେଲାଣି ଉତ୍ପତ୍ତି, ଜଗତ ଛାମୁରେ ଯାହା ଲଗାଇଲେ ନୀତି। ଜ୍ଞାନ ବେଦ ଲଗାଇଲେ ଚରଣ ଯେ ଗୋଟି, ଧର୍ମ ବେଦ ଲଗାଇଲେ ପାର୍ବତୀ। ସକଳ ବେଦମାନ ଲଗାଇଲେ ଶିବ, ଜ୍ଞାନକୁ ଚରିତ୍ରମାନ ଦେଉଛନ୍ତି ଆସି। ସର୍ବଦା ଯେ ମହାଶକ୍ତି ମହାବାହୁ ରୂପେ, ଏହି ଜ୍ଞାନ ଦେଉଛନ୍ତି ସର୍ବଦା ଯେ ଅଙ୍ଗେ। ନିରାକାର ଦେଉଛନ୍ତି ନିର୍ବେଦ ବ୍ରହ୍ମା, ଜ୍ୟୋତି ଆଶ୍ରେ ଦେଉଛନ୍ତି ତାଙ୍କର ଯେ ଚିହ୍ନା। ଗୋଟି ଗୋଟି ଦେଉଛନ୍ତି ଏହି ଫଳଦାନ, ଲାଗିଅଛି ଲୟକୀର୍ତ୍ତି ମହିମା ବଚନ। ଶୁଣ ଏ ବଚନ ବାଣୀ କହୁଅଛି ମୁହିଁ, ସକଳ ଉତ୍ପତ୍ତି ଯାହା ଲାଗିଛି ସୃଷ୍ଟି ଜଗତର କଥା। ଦୁନିଆ ମାୟା ଲାଗିଅଛି ବଡ଼, ସକଳ ବିଚାର ଏମନ୍ତ କରୁଣା କରିବେ ଠାକୁର। ବାଣୀ ଦେଉଛନ୍ତି ଉତ୍ତର ଅନନ୍ତ ବିଖ୍ୟାତ କରିବା ନିମନ୍ତେ। ସର୍ବଦା ଦେଉଛନ୍ତି ସକଳ ମହିମା ଜାତ କରି। ଉତ୍ପତ୍ତିର ଫଳ ଆଦି ଅନ୍ତ, ମୂଳ ଜାତ, ଜ୍ଞାନ ଜାତ, ବେଦ ଜାତ, ସୃଷ୍ଟି ଜାତ, କର୍ତ୍ତା ଜାତ। ଲାଗିଅଛି ଲୟ କୀର୍ତ୍ତି, ମନ ପବନ ଉଡ଼ୁଅଛି ଆକାଶେ ଯାଇ। ସୂର୍ଯ୍ୟ ଚନ୍ଦ୍ର ଦେଖୁଛନ୍ତି ଭାବ, ଜ୍ଞାନ ଦେଖୁଛନ୍ତି ସକଳ। ତାଙ୍କର କର୍ମଫଳ ବିଚାରଣ କରି
ଦେଉଛନ୍ତି ଦାନ। ରୂପ ନିରଞ୍ଜନ ପାଦ ଦେଉଛନ୍ତି ହରି। ସକଳ ଯେ ବେଦ ବ୍ରହ୍ମା କହୁଛନ୍ତି ସେହି। ନିରାକାର ନିରଞ୍ଜନ ନିର୍ବେଦ ଗୋସାଇଁ। ଅଲେଖ ଯେ ବ୍ରହ୍ମ ଡାକ ପଡ଼ିଲାଣି ତହିଁ। ଏମନ୍ତ ମହିମା ଜାତ କଲାଣି ଉତ୍ପତ୍ତି। ସକଳ ଯେ ଜାତ ବ୍ରହ୍ମା ଲାଗିଅଛି ସୃଷ୍ଟି। କର୍ମ ଫଳ କର୍ମ ଦିବ କର୍ମ ଯେ କରତା ଦେଉଛନ୍ତି ପ୍ରଭୁ ତାହା ସକଳ ବିଧାତା। ଗଢ଼ିଛନ୍ତି ଫଳମାନ ଦେଉଛନ୍ତି ଆଶ୍ରେ। ମନଲୟ କରିଣ ଯେ କରଚିତେ। ଧର୍ମ ବେଦ ଦେଉଛନ୍ତି ଉତ୍ତର ଅନନ୍ତ। ଜ୍ଞାନ ବେଦ ଦେଉଛନ୍ତି ଦେବ ସୂର୍ଯ୍ୟକାନ୍ତ। ରୂପ ବେଦ ଦେଉଛନ୍ତି ମୁନିଙ୍କର ବାକ୍ୟ। ତାହାଙ୍କର ବାକ୍ୟ ଗୁଣ କରିବ ବିଚାର। ଏମନ୍ତ ଯେ ଶକ୍ତି ଫଳ ଅଟଇ ଯେ କାଳ। ଜଗତ ମହିମା ଦେବ ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଦୟାମୟ ହରି। ତୁମ୍ଭେ ଦଇତାରି ଅଟ ଦୟାମୟ ସବୁ। ଜ୍ଞାନରୁ ବାରତାମାନେ ଦେଉଅଛ ଆଉ। ସକଳ ବିଚାର କଥା କର ଭାବ ଋଷି। ଅନ୍ତର୍ଯ୍ୟାମୀ ତୁମ୍ଭେ ଅଟ ଦୟାମୟ କରି। ସକଳ ବିଧାତା ଯାହା ଗଢ଼ିଅଛି ଏକା। ମନ ଭିତରେ ରଖିଅଛି ତାହା। ଆତ୍ମା ଭିତରେ ଦେଉଅଛି ଏକା। ସର୍ବଦେବ ଦେବାଦେବୀ ଲାଗିଅଛି ମାୟା। ଅନନ୍ତ ଭିତରେ ଲାଗିଅଛି କୀର୍ତ୍ତି। ତାହାଙ୍କର ବିଚାରଣ କରୁଛନ୍ତି ସୃଷ୍ଟି। ମହାଦେବ ଋଷି ଆନନ୍ଦରେ ବସି ଜ୍ଞାନ ଦାନ ଦେଉଛନ୍ତି ସର୍ବଦା ନାରାୟଣ ରୂପେ। ତାଙ୍କର ମହାଦେବ ସୃଷ୍ଟି ରୂପେ ଚରଣ ଧ୍ୟାନ କରୁଛନ୍ତି। ଆତଙ୍ଗରେ ନାଶନ ଦେବ ଲାଗିଅଛି ମହିପାଳ ଫଳ। ଅନନ୍ତ ବିଶ୍ୱ ଧାରଣ କରିଛନ୍ତି ଅନେକ ତାଙ୍କର ନାମ ଅଛି। ସର୍ବଦା କରି ଧ୍ୟାନ ଗୋଟି ଲାଗିଅଛି ଲୟ କୀର୍ତ୍ତି।